ନମସ୍କାର। କବିର ପସରାରେ ମୁଁ ଆଜି ଗୋଟେ ଅରଖ ଗଛ ଉପରେ ଗୋଟେ ଭିଡ଼ିଓଟେ ପ୍ରସ୍ତୁତ କରିଛି। ଅରଖ ଗଛରେ ଘରୋଇ ଉପଚାର, ଏହା ଆପଣମାନଙ୍କୁ କିପରି ଲାଗିବ ଲାଇକ୍, ମତାମତ ସେୟାର କରି ଜଣାଇବେ। ଶ୍ରୋତା ବନ୍ଧୁ, ଆଜି ଆମେ ଏଇ ଅରଖ ଗଛ ଉପରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି। ଅରଖ ଗଛରେ ଘରୋଇ ଉପଚାର, ଏହା ମଧ୍ୟ ଆପଣମାନଙ୍କୁ ବହୁତ କିଛି ଶିଖେଇ ଦେବ। ଏ ଭିଡ଼ିଓରେ ଆପଣମାନେ କ'ଣ କ'ଣ ଜାଣିଛନ୍ତି, ଜାଣିନାହାନ୍ତି, ସେ କଥା ତ ମୁଁ ଜାଣିନି, ତଥାପି ଏ ଭିଡ଼ିଓ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ଆସନ୍ତୁ, ଆମେ ଏଇ ଅରଖ ଫୁଲ ବିଷୟରେ ଏବଂ ପତ୍ର ବିଷୟରେ ଆମେ କଥା ହେବା। ଶ୍ରୋତା ବନ୍ଧୁ, ଆମ ଗ୍ରାମାଞ୍ଚଳର ତ ଏଇ ବାଇଗଣୀ କଲର୍ ଅରଖ ଫୁଲ ଏବଂ ଶ୍ୱେତ ଅରଖ ଫୁଲ, ଦୁଇ ପ୍ରକାର ଫୁଲ ଦେଖିବାକୁ ମିଳେ। ଶ୍ୱେତ ଅରଖ ଫୁଲ ଭଗବାନ ଗଣେଶଙ୍କର ବହୁତ ପ୍ରିୟ ଏବଂ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଏହା ଅର୍ପଣ କରାଯାଏ। ଦେବଦେବ ମହାଦେବଙ୍କୁ ଏଇ କଲର୍ର ଫୁଲ ନଚେତ ଧଳା ଫୁଲ ସମର୍ପଣ କରାଯାଏ। ତା ଛଡ଼ା ଇଏ ତ ଦେବବୃକ୍ଷ, ଦେବତାଙ୍କ ସେବାରେ ଲାଗେ, ତତ୍ ସହିତ ମଣିଷ ଜନସମାଜର ମଣିଷମାନଙ୍କ ପାଇଁ ଏହା ବହୁତ ଉପକାରୀ। ଏହା ଆମମାନଙ୍କ ଜୀବନରେ ବହୁତ ରୋଗର ଇଏ ନିରାକରଣ। ଏ ଗଛ ଇଏ ବହୁତ ଔଷଧୀୟ ଗଛ। ଇଏ ଆମର ଗୋଡ଼ ଯେଉଁ ଫୁଲୁଛି, ଗୋଡ଼ ଗଣ୍ଠି ହେଉ, ପାଦ ହେଉ, ଯେଉଁ ଫୁଲୁଛି, ଆମେ ଏଇ ଯେଉଁ ଅରଖ ପତ୍ର ଦେଖୁଛନ୍ତି, ୟାକୁ ନେଇ ଏଇ ପତ୍ରରେ ଘିଅ ମାରି ଅଳ୍ପ ଅଳ୍ପ ଉଷୁମ କରି ନିଆଁରେ ଆମେ ଗୋଡ଼ରେ ବାନ୍ଧିଲେ ଗୋଡ଼ ଫୁଲ କମିଯାଏ ଏବଂ ବହୁତ ଉପକାର ମଧ୍ୟ ଏଥିରୁ ଆମେ ପାଇପାରୁ। ତା ଛଡ଼ା ଆମର ଏକ୍ଜିମା ହେଉ, ଘା ହେଉ କି ଗୋଡ଼ରେ କଣା ନଖା ହେଉ, ଏଇ ପତ୍ର ବହୁତ କାମରେ ଲାଗେ। ଏଇ ଅରଖ ଗଛର ଭାଙ୍ଗିଦେବେ, ଯେଉଁ କ୍ଷୀର ବାହାରିବ, ତାକୁ ନେଇ ଆପଣ ଯଦି ଆପଣଙ୍କ ଗୋଡ଼ରେ କଣ ନଖା ହେଉଛି, ସେଇ ଗୋଡ଼ର କଣରେ ଲଗେଇଲେ କଣ ନଖା ଭଲ ହେଇଯାଏ। ତା ଛଡ଼ା ଏଇ ପତ୍ରକୁ ଛେଚିକି ଯଦି ଆମେ ଘାରେ, ଯାଦୁରେ, ଏକ୍ଜିମାରେ ଆମେ ବ୍ୟବହାର କରିପାରିବା, ଏଥିରେ ମଧ୍ୟ ବହୁତ ଉପଶମ ମିଳିବ। ତା ଛଡ଼ା ଏ ଆମର ଏ ଯେଉଁ ଶ୍ୱେତ ଅରଖ କଥା ମୁଁ ଯେଉଁ କହୁଥିଲି, ସେଇ ଗଛର ଚେର ମଧ୍ୟ ଆମ ଜୀବନରେ ବହୁତ ଉପକାରୀ। ଘରର ମୁଖ୍ୟ ଦ୍ୱାରରେ ଆମେ ଶ୍ୱେତ ଅରଖ ଚେରକୁ ନେଇକି ରଖିପାରିବା, ଏହା ବହୁତ ଶୁଭ ଦେଇଥାଏ। ଏଇ ଶ୍ୱେତ ଅରଖ ଚେର ମାନ ସମ୍ମାନ ବୃଦ୍ଧି କରେ ଏବଂ ଧନ ବଢ଼ାଏ, ବ୍ୟବସାୟରେ ଉନ୍ନତି